ନମସ୍କାର ସାଙ୍ଗମାନେ, ଆଜି ସକାଳୁ ସକାଳୁ ପୁଅର ସ୍କୁଲ ଟିଫିନ୍ ପାଇଁ ଟିକେ ସୁଜି ଉପମା ବନେଇଥିଲି। ପ୍ରଥମେ କଡ଼େଇରେ 2 ଚାମଚ ତେଲ ପକାଇଥିଲି। ତା ଦେହରେ 2 କପ୍ ସୁଜି ପକାଇଥିଲି। ସୁଜିକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଥିଲି। ସୁଜି ବ୍ରାଉନ୍ ହେଇଗଲା ପରେ ତାକୁ ଗୋଟେ ଅଲଗା ପାତ୍ରକୁ ବାହାର କରିଦେଇଥିଲି। ତାପରେ ସେଇ କଡ଼େଇରେ 1 ଚାମଚ ତେଲ, ଟିକେ ସୋରିଷ, ଟିକେ ଜିରା, ଭୃଷଙ୍ଗ ପତ୍ର, କଟା କଞ୍ଚା ଲଙ୍କା ଆଉ କଟା ପିଆଜ ପକାଇ ଟିକେ ଭାଜି ନେଇଥିଲି। ତାପରେ ସେଥିରେ ଗାଜର, ଟମାଟୋ, କଟା କ୍ୟାପ୍ସିକମ୍ ପକାଇକିରି ଭାଜି ନେଇଥିଲି। କାରଣ ମୋ ପାଖରେ ଯାହା ଯାହା ପରିବା ଥିଲା, ସେସବୁକୁ ମିଶାଇକିରି ଟିକେ ଭେଜିଟେବୁଲ୍ ଉପମା ବନେଇବାର ଥିଲା। ତାପରେ ତାକୁ ଟିକେ 1 ମିନିଟ୍ ପାଇଁ ଢାଙ୍କିଦେଲି। ଢାଙ୍କି ଦେଲା ପରେ ତାକୁ ଟିକେ ଗୋଳେଇ ଗୋଳେଇ ଦେଲି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ପକାଇଦେଲି। ତାପରେ ପୁଣି ଟିକେ ସେଇ ପରିବାକୁ ଭଲସେ ଗୋଳେଇ ଦେଲି। ପରିବା ଟିକେ ଭଲସେ ଗୋଳେଇ ଦେଲି। ତାପରେ ସେଥିରେ ଭାଜିକିରି ରଖିଥିବା ସୁଜିକୁ ପକାଇ ଦେଇକିରି ତାକୁ ପୁଣି ଭଲକିରି ମିକ୍ସ କରିନେଲି। ତାପରେ ସୁଜି ଆଉ ଭେଜିଟେବଲ୍ସ ଭଲ ଭାବରେ ମିଶିଗଲା ପରେ ତା ଦେହରେ 2 କପ୍ ଗରମ ପାଣି, ତାକୁ ଭଲକିରି ଗୋଳେଇ ନେଲି। ଯେହେତୁ ପୁଅ ମୋର ଟିକେ ମିଠା ଉପମା ଖାଇବାକୁ ଭଲ ପାଏ ଆଉ ମୋ ପାଖରେ ବି ସମୟ ନଥିଲା ତରକାରୀ ବନେଇବା ପାଇଁ, ସେଥିପାଇଁ ସେଥିରେ 2 ଚାମଚ ଚିନି ପକାଇଦେଲି। ଆପଣ ଚାହିଁବେ ତ ବିନା ଚିନିରେ ବି ଉପମା ବନେଇକି ଖାଇପାରିବେ। ତାପରେ ସେଇ ଉପମାକୁ ଟିକେ ଗୋଳେଇ ଗୋଳେଇ ଦେଲି। 1 ମିନିଟ୍ ପାଇଁ ସିମ୍ କରିକିରି ଘୋଡ଼େଇ ଦେଲି। ତାପରେ ମୋର ପ୍ରସ୍ତୁତ ହୋଇଗଲା ଗରମା ଗରମ ସୁଜି।